ତ ଏଠି ଚିକେନ୍ ବିରିୟାନୀ ଆଉ ଏପଟେ ତନ୍ଦୁରୀ ଆଉ ମଟନ୍ ଆଉ ଚିଲି ଚିକେନ୍ ନମସ୍କାର ଜୟ ଜଗନ୍ନାଥ ମୁଁ ଅପାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ତ ଆଜି ଛାଡ଼ ଖାଇ ତ ଆପଣମାନଙ୍କର ତ ଛାଡ଼ ଖାଇ ସରିସାରିଥିବ ଆମର ଏବେ ରବିବାର ସକାଳ ତ ଆଜି ଏମିତି ହିଁ ତ ଛାଡ଼ ଖାଇଟା ମାନେ ମାସେ ପରେ ମୁଁ ଆଜି ଆଇଁଷ ଖାଉଛି ତ ସକାଳୁ ଏମିତି ବ୍ରେକଫାଷ୍ଟରେ ମାନେ ମାଛ ସାଲମନ୍ ମାଛ ଭଜା ଆଉ ଅଣ୍ଡା ସିଝା କରିଦେଇଥିଲି ତ ସେତିକି ହିଁ ଖାଇଛୁ ଆଉ କିଛି ବ୍ରେକଫାଷ୍ଟ ବେଶୀ କଲେନୁ କାରଣ ଏବେ ଲଞ୍ଚ ପାଇଁ ବି ବନାଇବାର ଅଛି ତ 11ଟା ହେଇଗଲାଣି ତ ଗୋଟେରେ ହିଁ ରଖିଛୁ ତ ବିରିୟାନୀଟା ଥଣ୍ଡା ହେଇଗଲେ ଭଲ ଲାଗିବନି ବୋଲି ମୁଁ ଭାବିଛି 12ଟାରେ ହିଁ ଷ୍ଟାର୍ଟ କରିବି କାରଣ ମ୍ୟାରିନେଟ୍ କରି ରାତିରେ ରଖିଦେଇଥିଲି ତ ଏବେ ଖାଲି ଜଷ୍ଟ ମାନେ ବିରିୟାନୀ କରିବି ତ ଅଧଘଣ୍ଟାରେ ମୋର ମାନେ ଘଣ୍ଟାରେ ସରିଯିବ ଆଉ ଏମିତି ହିଁ ତ ଆପଣମାନେ କେମିତି କ'ଣ ଛାଡ଼ ଖାଇ ସବୁ କଲେ ନିହାତି କହିବେ ତ ଆମେ ଆକ୍ଚୁଆଲି 3ଟା ଫ୍ୟାମିଲି ରଖିଛୁ ସୁଶାନ୍ତ ଆସୁଛନ୍ତି ଆଉ ମିକିଙ୍କ ଫ୍ୟାମିଲି ଆଉ ଆମର ତ ଏଇଠି ହିଁ ପଟଲକ୍ କରିବୁ ତ ସେଇଠି ତ ଜାମ୍ ଏଠି ତାର ବସିକି କଲର୍ କରୁଛି ହାଇ ଦେଦେ ତୁ ଚିକେନ୍ ଖାଇବୁ ଜାମ୍ କହୁଛି ମାମା ଏତେ ଚିକେନ୍ କରୁଛୁ ଜାମ୍ର ହାପି ବର୍ଥଡେ କି ଆଜି ଜାମ୍ର ହାପି ବର୍ଥଡେ ପପା କହିଛି କାଲି ଆକ୍ଚୁଆଲି ଆମମାନେ ଯେ ତନ୍ଦୁରୀର ଚିକେନ୍ ବହୁତ ଗୁଡ଼ା ହେଲା ନା ତ ମ୍ୟାରିନେଟ୍ କଲାବେଳକୁ ଜାମ୍ କହୁଛି ପାପା ଆଜି ମୋର ହାପି ବର୍ଥଡେ କି ଆଉ ମାନେ ବୋଉ ଦାଦା ସବୁ ଆସିବେ କି ବୋଲି କହୁଛି ତାକୁ ଇଣ୍ଡିଆ କଥା ବହୁତ ମନେ ପଡ଼ୁଛି ସବୁବେଳେ କହୁଛି ଆମେ କାହିଁକି ଏଠିକି ଆସିଲେ କାହିଁକି ଏଠିକି ଆସିଲୁ କହୁଛି ଗୋଟେ ଖୁସି ଆଉ ଗୋଟେ ଡାଇଲଗ୍ ଶିଖିଦେଇଛି କହୁଛି ଗୋଟେ ଖୁସି ଆଉ କୋଉ ଖୁସି ବା ଦେନ୍ ଦାଦୁଘରକୁ ପଳେଇବା ଯେତେବେଳେ ନୂଆ ନୂଆ ଆସିଥିଲା ନା ସେତେବେଳେ କହୁଥିଲା ଏଇ ଜାଗା ଭଲ ପୁଣି ଏବେ ତାର ମନେ ପଡ଼ୁଛି ସବୁ ଦାଦା ଘର ଆଉ ମାମୁଁ ଘର ମାମୁଁ ଘରେ ବି ବହୁତ ଦିନ ରହିଯାଇଥିଲା ନା ତା ମାମୁଁ ଫାମୁଁ ସମସ୍ତଙ୍କୁ ମନେ ପକାଉଛି ତ ଏମିତି ହିଁ ସାଙ୍ଗମାନେ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେ ମୁଁ ଯାଉଛି ବିରିୟାନୀ କରିବି ଆଉ ଆପଣମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଦେଖିନିଅନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଦେଖନ୍ତୁ ଏଠି ମୋର ଚିକେନ୍ ମ୍ୟାରିନେଟ୍ ହେଇକି ରହିଯାଇଛି ବିରିୟାନୀ ପାଇଁ ଏଇଟା କାଲି ରାତିରୁ ରଖିଦେଇଛି ଦେଖନ୍ତୁ ଏଇଟା ଖାଲି ବିରିୟାନୀ ପାଇଁ ରଖିଦେଇଛି ଆଉ ଏବେ ମାନେ ତନ୍ଦୁରୀ ପାଇଁ ରଖାହେଇଛି ଫ୍ରିଜ୍ରେ ତନ୍ଦୁରୀ ଆଉ ଟିକେ ପରେ ହିଁ ହେବ ଲାଷ୍ଟକୁ କାରଣ ଷ୍ଟାର୍ଟର୍ରେ ହିଁ ରଖିଛୁ ତ ତନ୍ଦୁରୀ ଯେହେତୁ ଷ୍ଟାର୍ଟର୍ରେ ହେବ ତ ବହୁତ ମାନେ ଟିକେ ଖାଇଲା ବେଳକୁ ସମସ୍ତେ ଆସିଲା ବେଳକୁ ହିଁ ତା ଅଧଘଣ୍ଟା ଥିବ କରିବୁ ତ ଯାଉଛି ଜଲ୍ଦି ଜଲ୍ଦି ମିଷ୍ଟି ଶୋଇଛି ମୁଁ ଯାଉଛି କରିନେଇଛି ଏଠି ମୋର ବସେଇ ଦେଇଛି ତ ଏବେ ଯାଉଛି କରିବି ତ ଚାଲନ୍ତୁ ଆଉ ପୁଣି ପରେ କଥା ହେଉଛି ଆପଣଙ୍କ ସହିତ ତ ଏଠି ମୁଁ ତେଲରେ ଏମିତି ଗରମ ମସଲା ପକାଇ ପିଆଜ ଭାଜି ନେଇଯାଉଛି ତ ମୁଁ ଫ୍ରାଏଡ଼୍ ଓନିଅନ୍ ରଖିଛି ଉପରେ ପକାଇବା ପାଇଁ ଏଇଟା ଜଷ୍ଟ ମସଲା ପାଇଁ ପିଆଜ ଅଳ୍ପ ଭାଜି ନେଇଗଲି ଆଉ ଭାତରେ ଏମିତି ସବୁ ଡାଲଚିନି ମସଲା ଟିକେ ପକାଇ ଦେଇଛି ସବୁ ମାନେ ଗରମ ମସଲା ସବୁ ଆଉ ଏଠି କେଶର ମେଦି ଦେଇଛି ଟିକେ କ୍ଷୀରରେ ଆଉ ଏଇଟା ଫୁଡ଼୍ କଲର୍ ରେଡ଼୍ କଲର୍ ଟିକେ ପକାଇଦେବି ଆଉ ତ ଚିକେନ୍ ଅଛି ଆଉ ଟିକେ ଜଷ୍ଟ ପିଆଜଟା ରେଡ଼୍ ହେଇଗଲେ ଚିକେନ୍ଟାକୁ ଦମ୍ ବିରିୟାନୀ କରିବି ତ ସେଥିପାଇଁ ବେଶୀ କଷିବିନି ତ ଭାତଟା ବି ଆଉ ଅଳ୍ପ ସମୟ ପରେ ହାଫ୍ କୁକ୍ ହେଇଥିବ ମାନେ 70% ହେଇଥିବ ପକାଇବି ତ ଏଠି ପିଆଜଟା ମୋର ବ୍ରାଉନ୍ କଲର୍ ହେଇଯାଇଥିଲା ତ ତାପରେ ମୁଁ ସେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ପକାଇ ନେଲି ତ କାରଣ ଚିକେନ୍ଟାକୁ ନା ମୁଁ ଅଳ୍ପ ହିଁ କଷିବି କାରଣ ଦମ୍ ବିରିୟାନୀ କରିବି ତ ଚିକେନ୍ ଜଷ୍ଟ ଅଳ୍ପ ଟିକିଏ ବଏଲ୍ ହେବ ତ ତାପରେ ମୁଁ ଭାତ ଦେଇଦେବି ଲେୟରିଂ କରିବି ଆଉ ଏଠି ମୁଁ ନେଇଯାଇଛି ଦେଖନ୍ତୁ ଭାତ ବି ହେଇଗଲାଣି 70% ଭାତ ହେବ ଫୁଲ୍ ଭାତ ମାନେ ବେଶୀ ହେଇଗଲେ ନା ଜାଉ ହେଇଯିବ ବିରିୟାନୀରେ ନରମ ହେଇଯିବ ତ ସେଥିପାଇଁ 70% ଭାତ ହେଇଗଲାଣି ତ ଗାଳି ନେବି ଆଉ ଏପଟେ ସବୁ ପୋଦିନା ଧନିଆ ପତ୍ର ଆଉ କେଶର ରଙ୍ଗ ସବୁ ରଖିଦେଇଛି କଲର୍ ଫୁଡ଼୍ କଲର୍ ଯେଉଁଟା ତ ଏଠି ଦେଖନ୍ତୁ ତନ୍ଦୁରୀ ଚିକେନ୍ କାଲିଠୁ ମାନେ ମ୍ୟାରିନେଟ୍ ହେଇଯାଇଥିଲା ନାଇଁ କାଲିଠୁ ପୁରା 12 ଘଣ୍ଟା ଖଣ୍ଡେ ହେଇଯାଇଛି ରାତି 9:10 ବେଳେ କରିଥିଲେ ତ 12 ଘଣ୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ତ ଏଇଟା ପ୍ରଦୀପ ବାବୁଙ୍କ ରେସିପି ଆକ୍ଚୁଆଲି ମୁଁ ମୋର ବିରିୟାନୀ କରୁଛି ସେ ତାଙ୍କର ତନ୍ଦୁରୀ କରିବେ ତନ୍ଦୁରୀ କରିବାରେ ପୁରା ମାଷ୍ଟର ସେ ପୁରା ଲେଗ୍ ପିସ୍ ଆଉ ଏଇଟା କ'ଣ ଖାଇନି ଖାଇ ସବୁ ମିଶାମିଶି ହେଇକି ହେଇଛି ଆଉ
ଜାଗା ହବ ଏଥିରେ 15 ପିସ୍ ଖଣ୍ଡେ ହେଇଛି ନାଇଁ ସବୁ ମିଶେଇ ଏକାଥରେ କରିଦିଅ ପାଞ୍ଚ ଚାରି ଦୁଇ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ଚଉଦ ପିସ୍ ହେଲା ତ ହେଇଗଲା ଫାଇନାଲି ସବୁ ଜାଗା ହେଇଗଲା ତ ମୋର ଭାତ ହେଇଗଲା ଏପଟେ ଆଉ ଯାଉଛି ଚିକେନ୍ ଆଉ ଟିକେ ସିଝିଲା ପରେ ଭାତ ଦେଇଦେବି ଆଉ ଏପଟେ ଓଭନ୍ଟା ପ୍ରିହିଟ୍ ହେଇସାରିଥିଲା ତ ଆଉ ଏ କ'ଣ ଲାଇଟ୍ ଜଳୁନି ଲାଇଟ୍ ଦେଇଥିଲ ହେଇଗଲା ଆରେ ଗୋଟେ ବେଳକୁ ଆସିବେ ଜଲ୍ଦି ଟିକେ ହେଇଯାଉନି 12 ହେଇଛି ଏବେ ଘଣ୍ଟେ ଲାଗିବ କି ତ ହେଇଗଲା ଯାମ ଦେଖେ କୁକୁଡ଼ା ଭିତରେ ସବୁ କୁକୁଡ଼ା ଭିତରେ କିଏ ତୁ କେତେ ପିସ୍ ଖାଇବୁ ଯାମର ଗୋଟାଏ ପିସ୍ରେ ତା ପେଟ ପୁରିଯାଏ 10 ପିସ୍ ଖାଇବୁ ବାବାରେ ହଉ ଦେଖିବା ଆଜି ରହିଛ ତ ଏଠି ଦେଖନ୍ତୁ ଚିକେନ୍ଟା ଜଷ୍ଟ ଅଳ୍ପ ହିଁ ବଏଲ୍ କଲି ତା ତଳେ ଗୋଟେ ତାୱା ଦେଇଦେଲି ତ ଏବେ ମୁଁ ଲେୟରିଂ କରିବି 2 ଲେୟର୍ ହିଁ ଦେବି ବିରିୟାନୀ ପାଇଁ ତ ଏବେ ମୁଁ ଅଳ୍ପ ଚିକେନ୍ କାଢି ନେଇଯାଇଛି ତ ମିଡ଼ିଲ୍ ଲେୟର୍ରେ ଦେବି ବୋଲି ଆଉ ଏପଟେ ମୁଁ ଭାତ ପକାଇ ଦେଉଛି ଗୋଟେ ଲେୟର୍ ତ ଏଠି ମୁଁ ପ୍ରଥମେ ପୋଦିନା ପତ୍ର ପକାଇଦେଲି ତାପରେ ଧନିଆ ପତ୍ର ରଖିଥିଲି ତାକୁ ପକାଇଦେଲି ଆଉ ଏଠି ଆପଣ ଯଦି ଚାହିଁବେ ପିଆଜ ନିଜେ ଛାଣି ପକାଇ ପାରିବେ ତ ମୁଁ ଯେହେତୁ ଫ୍ରାଏଡ଼୍ ଓନିଅନ୍ ଥିଲା ତ ଏଇଟା ଇଜି ହେବ ବୋଲି ମୁଁ ଜଷ୍ଟ ଏହାର ଲେୟରିଂରେ ଓନିଅନ୍ଟା ୟୁଜ୍ କରୁଛି ଆପଣ ଚାହିଁଲେ ନିଜେ ଫ୍ରାଏ କରିପାରିବେ ତ ଏବେ ଚାଲନ୍ତୁ ଆଉ ଯେଉଁ ହାଫ୍ ଚିକେନ୍ ମୁଁ ରଖିଥିଲି କାଢ଼ିକି ଆଉ ଗୋଟେ ଲେୟର୍ ପାଇଁ ତ ତାକୁ ମୁଁ ପକାଇ ନେଇଯାଉଛି ତ ତା ଉପରେ ମୁଁ ଭାତ ଦେଇଦେବି ଏବେ ତ ଏଇଟା ଫାଇନାଲ୍ ଲେୟର୍ ମୋର ତ ଆ ଉପରେ ଯାହା ସବୁ ରଖିଥିଲି ପୋଦିନା ପତ୍ର ହଉ ଧନିଆ ପତ୍ର ତାକୁ ସବୁ ପକାଇ ନେଇଯିବି ଆଉ ଏବେ ମୁଁ ସେଥିରେ ପୁଣି ଫ୍ରାଏଡ଼୍ ଓନିଅନ୍ ବି ଟିକିଏ ପକାଇ ନେଲି ଆଉ ଏଠି ବିରିୟାନୀ ସାନ୍ ମସଲା ଟିକିଏ ମୁଁ ପକାଇ ନେଇଗଲି ଉପରେ ଜଷ୍ଟ ଭଲ ବାସିବା ପାଇଁ ତ ଏବେ ଆପଣ ଚାହିଁଲେ ମାନେ କେଶର ଏଇଟା ଅପ୍ସନାଲ୍ କେଶର ପକାଇ ପାରିବେ ତ ଏଇଟା ବହୁତ ଭଲ ବାସିଥାଏ ବିରିୟାନୀ ତ ସେଥିପାଇଁ ମୁଁ କେଶର ଟିକିଏ ପକାଇଦେଲି କ୍ଷୀରରେ ଗୋଳେଇକି ରଖିଥିଲି ଆଉ ଏବେ ମୁଁ ଫୁଡ଼୍ କଲର୍ ଦେବି ତ ଏଇଟା ବି ପୁରା ଅପ୍ସନାଲ୍ ଯଦି ଆପଣ ଚାହୁଁଥିବେ କଲରିଂ ପାଇଁ ତ ମାନେ ଫୁଡ଼୍ କଲର୍ ଦେଲେ ଭଲ ଲାଗିବ ତ ଦେଇପାରିବେ ନହେଲେ ଏଇଟା ଇଗ୍ନୋର କରିପାରିବେ ତ ଏବେ ମୁଁ ରେଡ଼୍ କଲର୍ ଟିକିଏ ଟିକିଏ ଜଷ୍ଟ ବେଶୀ ନାହିଁ ଗୋଟେ ମାନେ ଅଳ୍ପ ଅଳ୍ପ ହିଁ ପକାଇ ନେଇଯାଉଛି ଗୋଟେ ସାଇଡ଼୍ରେ ହିଁ ନେଉଛି କାରଣ ମଝିରେ ପକାଇଲେ ସବୁଆଡ଼େ ରେଡ଼୍ ହେଇଯିବ ତ ସାଇଡ଼୍ରେ ହିଁ ପକାଇ ନେଇଗଲି ଆଉ ଏବେ ସେଥିରେ ଟିକିଏ ଘିଅ ସାଇଡ଼୍ରେ ପକାଇ ନେଇଯାଉଛି ତ ଘିଅଟା ପକାଇବା ଦ୍ୱାରା ବହୁତ ଭଲ ବାସିଥାଏ ଆଉ ମାନେ ବିରିୟାନୀଟା ବି ଏତେ ଲାଗିଯିବନି ତ ସାଇଡ଼୍ରେ ଟିକିଏ ଘିଅ ପକାଇ ନେଲି ଏବେ ତାକୁ ଆଲୁମିନିୟମ ଫଏଲ୍ରେ ମୁଁ କରିନେବି ତ ଆପଣ ଚାହିଁଲେ ଅଟା ଦଳିକି ଦେଇପାରିବେ ଚାରି ସାଇଡ଼୍ରେ ତ ମୁଁ ଟିକିଏ ଜଲ୍ଦି ହେବ ବୋଲି ଏଇଟା ଇଜି ଲାଗୁଛି ମୋତେ ତ ସେଥିପାଇଁ ମୁଁ ଆଲୁମିନିୟମ ଫଏଲ୍ ହିଁ ୟୁଜ୍ କରିଦେଉଛି ଯେଉଁ ଜଲ୍ଦି କରିବାର ଥାଏ ତ ଏଇଟା ଆଲୁମିନିୟମ ଫଏଲ୍ରେ ଏମିତି କରିଦେଲି ତ ଏବେ ମିଡ଼ିୟମ ଫ୍ଲେମ୍ରେ ରଖି 45 ମିନିଟ୍ ମୁଁ ଏମିତି ରଖିଦେବି ଅଧଘଣ୍ଟାରୁ 40 ମିନିଟ୍ ଏମିତି ରଖିଦେବି ତ ମିଷ୍ଟି ବି ଏବେ ଉଠିଗଲା ତ ମୋ ଯାହା ହଉ ଯୋଗ ଭଲ କେମିତି ରୋଷେଇଟା ସରିଯାଇଛି ଆଜି ଖାଲି କାନ୍ଦୁଛି ଆକ୍ଚୁଆଲି କୁହନିଲେ ମାମା ଖାଲି କହୁଛି ମୋତେ ଧର ଆଜି କୁହନି ଖାଉନୁ ତ ସେ ଶୋଇଥିଲା ରୋଷେଇଟା କେମିତି ସରିବ ଖାଉନୁ କିଛି ଖାଇବୁନି କିଛି ଖାଉନି ତା ଦେହ ଟିକେ ଭଲ ଲାଗୁନି ଥଣ୍ଡାରେ ଖାଉନି କିଛି ଏମିତି ସରିଗଲା ଏବେ ମାନେ ବିରିୟାନୀଟା ବସାଇ ଦେଇଛି 45 ମିନିଟ୍ ଖଣ୍ଡେ ମିଡ଼ିୟମ ଫ୍ଲେମ୍ରେ ରଖିବି ତାକୁ ତାପରେ ତନ୍ଦୁରୀ ବି ହେଇଯାଇଥିବ ତ ଗୋଟେ ବେଳକୁ ହିଁ ଆସିବେ ସେମାନେ ଆଜି ବଢ଼ିଆ ପାଗ ଦେଖନ୍ତୁ କେତେ ବଢ଼ିଆ ପାଗ ମାନେ ବାହାରେ ଥଣ୍ଡା ଅଛି ମାଇନସ୍ରେ ହିଁ ଅଛି ଟେମ୍ପରେଚର ବାକି ଭଲ ଖରା ହେଇଛି ଆଉ ଜାମ୍ ମିଷ୍ଟି ଖାଲି ବାଲକୁନି ମାନେ ଖୋଲି ପକାଉଛନ୍ତି କିନ୍ତୁ ବହୁତ ହିଁ ଥଣ୍ଡା ମୁଁ ତାଙ୍କୁ ଛାଡ଼ୁନି କ'ଣ ଯିବୁ କାନ୍ଦିଲାଣି ଯିବ ବୋଲି ଥଣ୍ଡା ହେଉଛି ବା ତ ଏଠି ଅଲିଭ ଅଏଲ୍ ଟିକେ ପକାଇ ଦେଉଛନ୍ତି ଅଦା ହେଇଗଲାଣି ନାଇଁ ବାବା ଇଟ୍ ସୋ ହଟ୍ ଥାଉଆ ବେଶୀ ତେଲ ପକାଉ ନା ତ ଅଲିଭ ଅଏଲ୍ ଯାହା ଆମେ ଏଠି ପକାଉଛି ଦେଖନ୍ତୁ ପକା ହଁ ବାସ୍ ଜାମ୍ ବଢିଆ ପକେଇଲା ଆଉ ତାପରେ ଏଇ ତନ୍ଦୁରୀ ମସଲାଟା ଟିକେ ଦେଖିଲ କୋଉ ମସଲା ଗ୍ରିଲ୍ ଟିକେ ତାକୁ ଗ୍ରିଲ୍ ଗୁଡା ମସଲା ସେ ଜିନିଷ ପକେଇବା ଆଡ଼ିଆ ଆଉ ଦେଲ
ହେଇଗଲା। ସେମାନେ ଆସିଲା ବେଳକୁ କ'ଣ କହିଲ, ଥଣ୍ଡା ହେଇଗଲେ ନା ଭଲ ଲାଗିବନି ନାଇଁ ତାରି ଭିତରେ ଥାଉ। ତମେ ଟିକେ କମ୍ କମ୍ରେ କରିକି ଦିଅ, ବେଶୀ ହାଇ ଦିଅ ନା, ସେ ଧୀରେ ଧୀରେ କି ହଉ। ତ ମୋ ବିରିୟାନିଟା ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ଅଧଘଣ୍ଟା ହେଇଗଲାଣି, ଆଉ ଅଧଘଣ୍ଟା ପରେ କାଢ଼ିଦେବି, ବନ୍ଦ କରିଦେବି। ତ ଏଠି ତନ୍ଦୁରୀ ଚିକେନ୍ ରେଡ଼ି ହେଇଗଲା ଦେଖନ୍ତୁ। ତ ଆସିଲେ ମାନେ ଗରମ ରହିବ ବୋଲି ତା ଭିତରେ ରଖାହେଇଛି, ଆଉ ବିରିୟାନୀ ବି ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ ବିରିୟାନିର ଲୁକ୍ଟା, ତ ଆସିଲେ ହିଁ ଖିଆ ହବ। ଆଉ ଥରେ ପକା ଦେଖିଆ, ଜାମ୍ କେମିତି ପକଉଛି ଦେଖିଆ। ଆଉ ଟିକେ ଆଗକୁ କର, ଅଳ୍ପ କରିଛି ତ। ଚିଲି ଚିକେନ ଏଟା ନା ହେଲା, ଆଉ କଣ ତନ୍ଦୁରୀ ସବୁ କାଢ଼ିନି କଣ ତୁ ଏଠି କଣ କରୁଛୁ? ପେଟ ବାହାରୁନି ଜମାର ଭାଇଙ୍କର, ମୋର ମାନେ ଫାଟି ଯାଉଛି। ହଉ ଯେ ଚଳିବ। ହ୍ୟାଲୋ,
ସବୁ ହଜବେଣ୍ଡ ମାନେ ମିଶିକି ଯାଇଛନ୍ତି ଥ୍ୟାଙ୍କସ୍ ଗିଭିଂ ଅଫର୍ ଦେଖିବା ପାଇଁ, ମାନେ ବେଷ୍ଟ ବାଏରେ ଟିଭି ବି ଅଫର୍ ଦେଖିବା ପାଇଁ ଯାଇଛନ୍ତି, କାରଣ ଇଏ ବି ନୂଆ ଆସିଛନ୍ତି, ଆମେ ବି ନୂଆ ଆସିଛୁ ଏ ଜାଗାକୁ, ତ ଟିଭି ଦୁଇ ଜଣଙ୍କର କିଣା ହେଇନି, ତ ଟିଭିର କେଉଁ ଅଫର୍ କେଉଁ ଦୋକାନରେ ମାନେ ଭଲ ଅଛି ଯାଇଛନ୍ତି, ବେଷ୍ଟ ବାଏ ଯାଇଛନ୍ତି, ବେଷ୍ଟ ବାଏ ହିଁ ଯାଇଛନ୍ତି, ତ ଆମେମାନେ ଏଠି ବୁଲିଖାଟି କରୁଛୁ, ତ ତାଙ୍କ ପୁଅ ଆଉ ଯାହା ଏଇଠି ଖେଳୁଛନ୍ତି ଦେଖନ୍ତୁ ମିଷ୍ଟି ଏଇଠି, ଏମିତି ଗପସପ ହେଉଛି, ଭଲ ଲାଗୁଛି, ଘରେ ଏକଲା ରହି ରହିକି ବୋର୍ ବି ଲାଗୁଥିଲା, ଯାହା ହଉ ଇଏ ଅଛନ୍ତି ଟିକେ ମାନେ ଗପସପ ହେଇଯାଉଛୁ, ଭଲ ଲାଗୁଛି, ତ ଚା ପିଇବ ଏବେ ଆଜି ନା, ମାନେ ଖାଇବା ଏତେ ହେଇଯାଇଛି ଆଉ ଏତେ ବହୁତ ବହୁତ ସମସ୍ତେ ବନେଇ ଦେଇଥିଲେ ନା, ପୁରା ଆଜି ଆହୁରି ଖାଇବା ରହିଯାଇଛି, ତ ରାତିକୁ ବି ସମସ୍ତଙ୍କୁ ମାନେ ସୁଶାନ୍ତ ହିଁ ଭଲ ଆଇଡ଼ିଆଟା ଦେଲେ ନାଇଁ, କହିଲେ ରାତିକି ଆଜି ପୁଣି ଏଗୁଡ଼ା ଖାଇଦେବ, ରୋଷେଇବାସ ଆଉ କାଇଁ ହବ, ତ ବହୁତ ଜିନିଷ ବଳିଛି, ମାନେ ରାତିରେ ଖାଇଲେ ବି ସରିବନି, ତ ଦେଖାଯାଉ ଆଜି ରାତିରେ ବି ସେଗୁଡ଼ା ସବୁ ଖାଇଦେବୁ, ଆଜି ଡବଲ ଛାଡ଼ ଖାଇ ଆମର ଆଉ ନାହିଁ, ଡବଲ ଛାଡ଼ ଖାଇ ଆଜି, ତ ରୋଷେଇବାସ ଆଉ ନାହିଁ, ସେଥିପାଇଁ ଗପସପ କରୁଛୁ ବସିକି, ତ ଟିକେ ଗଲେ ଚା ବନେଇଦେବି, ଆଉ ଟିକେ ଗଲେ ଚା ପିଇଦେବୁ, ଏମିତି ହିଁ, ତ ଛାଡ଼ ଖାଇଟା ଆଜି ପୁରା ବଢ଼ିଆ ଲାଗିଲା, ସମସ୍ତେ ଆସିଲେ, ଆଉ ଜଣେ ବି ଓଡ଼ିଆ ଝିଅ ଥିଲେ କିନ୍ତୁ ମାନେ କ'ଣ ତାଙ୍କର କାମ ଥିଲେ ଆସିପାରିଲେନି, ନହେଲେ ଏଠି ଚାରି ଜଣ ଓଡ଼ିଆ ଫ୍ୟାମିଲି, ତ ନେକ୍ସଟ ଟାଇମ୍ ଦେଖିବା ତାଙ୍କୁ ଡାକିବା ନାହିଁ, ସେ ବି ମାନେ ମ୍ୟାରେଜ୍ ତାଙ୍କର ହଜବେଣ୍ଡ ଆଉ ସିଏ ରହୁଛନ୍ତି, ଆମେ କେବେ ମାନେ ଦେଖିନୁ କିନ୍ତୁ ତାଙ୍କ ହଜବେଣ୍ଡ କହୁଥିଲେ, ଏମିତି ହିଁ, ଆଉ କ'ଣ ଏ ସବୁ ଖେଳୁଛନ୍ତି ଛୁଆ ଏଠି, ମଜା ପୁରା ଅଛି ଜାମ୍ର ସୁନୁ ପାଉନୁ, ଦେନ୍ ତୁ କରେ, ହଁ ଜାମ୍ ସ୍କୁଲ ଯିବ, କେତେ ସାତ ଦିନ ହେଲାଣି ସ୍କୁଲ ଯାଇନି, ସୋନୁ ବି ଯିବ ନା କାଲି, କାଲି ଆଙ୍କ ପୁଅର ଆଡମିସନ ଅଛି, ପରଦିନ ଠୁ ଯିବ ଆଉ, ନାଇଁ ତ ଛୁଆମାନେ ନା ସ୍କୁଲ ଗଲେ ଆକ୍ଚୁଆଲି ଭଲ, ଇଏ ଘରେ ରହିଲେ ନା ଏତେ ବୋର୍ ହେଇଯାଉଛି, ହଁ ସ୍କୁଲ ଗଲେ ମାନେ ପୁରା ଖୁସି, ସ୍କୁଲରୁ ଆସିବ ନା ପୁରା ଖୁସି ହେଇକି ସେ ଖେଳେ ଘରେ, ଆଉ ସ୍କୁଲ ଘରେ ରହିକି ସବୁବେଳେ ମୁଁ କାମ କରୁଥିବି କି ରୋଷେଇବାସ କରୁଥିବି ନା, ମତେ ଖାଲି କହୁଛି ମାମା ଆସି ଖେଳିବା, ମୁଁ କେତେ ଖେଳିବି ତା ସାଙ୍ଗରେ, କେତେ ଖେଳିବ ଛୁଆଙ୍କ ସହିତ ବସିକି, ତ ବେଟର ସ୍କୁଲ ଯିବେ, ତାଙ୍କ ନିଜ ସାଙ୍ଗ ପିଲା ବି ପାଇବେ, ଆମ ସାଙ୍ଗେ ବି ଖେଳିଲେ ଆମେ ମାନେ କେତେ ଖେଳିବା କହୁନ, ତାଙ୍କୁ ବି ଛୁଆ ତାଙ୍କ ସାଙ୍ଗ ପିଲା ହିଁ ଦରକାର ନା, ଛୁଆଙ୍କୁ ଛୁଆ ଦରକାର, ଏଇଠି ଖେଳୁଛନ୍ତି ନା ଦୁଇ ତିନି ଦିନ ହେଇଗଲାଣି, ନାଇଁ ଟିକେ ବି ବୋର୍ ହଉନି, ଓଲେ ଓଲେ ଆସ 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 ଜାଣି ଆଉ ଆସ, ତ ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ଟିକେ ଚା ଫା କରି ପିଇଦେବୁ, ପୁଣି ପରେ କଥା ହେଉଛି, ବାଏ ବାଏ। ତ ଏଠି ଦେଖନ୍ତୁ ସବୁ ବଳି ଯାଇଛି, ଏଇଟା ନର୍ମାଲ ରାଇସ୍ ଯେଉଁ ପ୍ଲେନ୍ ରାଇସ୍ ଜିରା ରାଇସ୍, ଆଉ ଏଠି ବିରିୟାନୀ ପୁରା ବଳି ଯାଇଛି, ଆଉ ତ ସେଇଗୁଡ଼େ ହିଁ ସବୁ ଏବେ ଖାଇଦେବୁ, ଆଉ ଏଠି ମଟନ୍ ବି ବହୁତ ବଳି ଯାଇଛି, ତ ଏତିକି ସବୁ ଆଜି ଏମିତି ଡିନର୍ରେ ଏଇଗୁଡ଼େ ହିଁ ଖାଇଦେବୁ, ମିଶିକି ସବୁ ସାରିବାକୁ ପଡ଼ିବ, କାରଣ କାଲି ସୋମବାର, ସବୁ ସରେଇକି ଯାଉ କାଲି ସୋମବାର।
ସୋନୁ ତୁ ଗାଉନୁ କି ଏବେ ମ୍ୟାଡ଼ାମ ଆମର ବସି ପଡ଼ିଛନ୍ତି ଏବେ ଜାମ୍ ଶୋଇପଡ଼ିଛି ତ ସାଙ୍ଗମାନେ ଏବେ ସବୁ ଖିଆ ପିଆ ସରିଲା ତ ସମସ୍ତେ ଗଲେ ତ ଯାହା ହଉ ସବୁ ମାନେ ସବୁ ସରିନି ଆହୁରି ଟିକେ ଟିକେ ରହିଛି ଗଲା କାରଣ ମାନେ ହେଭି ହେଇଗଲା ସମସ୍ତେ ମାନେ ମଟନ ଚିକେନ ତାପରେ ଚିକେନର ଏତେ ସାରା ଆଇଟମ୍ ତ ଏମିତି ଖାଇଲା ବେଳକୁ ବି ଖାଇ ହେଲାନି ଏତେ ତ ଏମିତି ହିଁ ସରିଲା ଆମର ଛାଡ଼ ଖାଇ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କମେଣ୍ଟ କରି ଜଣାଇବେ ଆଉ ଏମିତି ହିଁ ଆପଣମାନଙ୍କର ଛାଡ଼ ଖାଇ ବି କେମିତି ଥିଲା ନିହାତି ଜଣାଇବେ ତ ଏବେ ଜାମ୍ ମିସ୍ତ୍ରୀ ମାନେ ଦିନରେ ଆଜି ଶୋଇନଥିଲେ ସେଥିପାଇଁ ଜଲ୍ଦି ଶୋଇପଡ଼ିଲେ ତ ଏମିତି ହିଁ ତ ସରିଲା ଖିଆ ପିଆ ସବୁ ଆଜି ଆଉ ମାନେ ସେ ଖରାଳ ଖାଇବା ଯେହେତୁ ରଖିଦେଇଥିଲୁ ସେଗୁଡ଼ା ହିଁ ଖାଇଦେଲୁ ଆଉ ରୋଷେଇବାସ ବି ନାହିଁ ତ କିଚେନ୍ ଦେଖନ୍ତୁ ପୁରା କ୍ଲିନ୍ ହେଇକି ଅଛି ତ କାରଣ କିଛି ରୋଷେଇ ମାନେ 11:00 ବେଳେ ସାରିଦେଇଥିଲୁ ତାପରେ ମୁଁ କିଚେନ୍ କ୍ଲିନ୍ କରିଦେଇଥିଲି ତାପରେ ତ ଆଉ ରୋଷେଇ ହେଇନି ଖାଲି ଯାହା ମାଇକ୍ରୋୱେଭ୍ରେ ଗରମ କରିଥିଲୁ ସେତିକି ତ ଠିକ୍ ଅଛି ସାଙ୍ଗମାନେ କେମିତି ଲାଗିଲା ଆଜିର ବ୍ଲଗ୍ଟା ଆଉ ଆମ ଓଡ଼ିଆମାନଙ୍କର ଭୋଜି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ କମେଣ୍ଟ କରିବେ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ରହୁଛି ବାଏ ବାଏ ଟେକ୍ କେୟାର।